ଦେଖନ୍ତୁ, ଚନ୍ଦ୍ରଯାନ 3 ମିଶନରେ ଆମେ ସଫଳତା ଲାଭ କରିବା ବୋଲି ମୁଁ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ। କାରଣ ଗତ ଥର ଯେତେବେଳେ ଚନ୍ଦ୍ରଯାନ 2 ପଠାଯାଇଥିଲା ମହାକାଶକୁ, ସେତେବେଳେ ଆମେ ବହୁତ କିଛି ସଫଳ ହୋଇଥିଲେ। କେବଳ ଶେଷ ମୁହୂର୍ତ୍ତରେ 2 ମିନିଟ୍ ଯେତେବେଳେ ବାକି ଥିଲା, ସେତେବେଳେ ଆମର ଲ୍ୟାଣ୍ଡର ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ସେଥିପାଇଁକା ସେ ସଫ୍ଟ ଲ୍ୟାଣ୍ଡିଂ ନ କରିକି ସିଧାସଳଖ ଜୋର ଯାଇ ପିଟି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଥିଲା। କିନ୍ତୁ ୟା ଭିତରେ ଆମର 2019 ଓ 2023 ଭିତରେ ଆମର ଇସ୍ରୋର ବୈଜ୍ଞାନିକ ମାନେ ଆପ୍ରାଣ ଚେଷ୍ଟା କରି ରାତି ଦିନକୁ ଏକ କରି ବହୁତ ପ୍ରକାର ପରୀକ୍ଷଣ କରିଛନ୍ତି, ଏବଂ ନୂତନ ପ୍ରକାର ସଫ୍ଟୱେୟାର ମଧ୍ୟ ଆମର ଖଞ୍ଜା ଯାଇଛି ସେଇ ଲ୍ୟାଣ୍ଡରରେ। ଆଉ ବହୁତ ଗୁଡ଼ିଏ ସେନ୍ସର ମଧ୍ୟ ଖଞ୍ଜା ଯାଇଛି, ଯେଉଁଟାକି ନିଜେ ନିଜେ ସେନ୍ସ କରି ନିଜେ ନିଜେ ନିଜର ସ୍ଥାନ ନିରୂପଣ କରିପାରିବ। ଯଦି କିଛି ଯୋଗାଯୋଗ ବିଚ୍ଛିନ୍ନ ହୁଏ, ଅଟୋମେଟିକାଲି ସେ ଯାଇକି ଯେମିତି ସଫ୍ଟ ଲ୍ୟାଣ୍ଡିଂ କରିପାରିବ। ତ ସେଇଟା ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଆଶାବାଦୀ ଅପେକ୍ଷା କରି ରହିଛୁ ସେଇ ଗୋଟେ ଦିନକୁ। 13 ତାରିଖ ଦିନ ତ ଲଞ୍ଚ ହେବାର ପ୍ରଥମ ଡେଟ୍ ବୋଲି ଯାହା ଇସ୍ରୋର ମୁଖ୍ୟ ଜଣାଇଛନ୍ତି। କିନ୍ତୁ ଯଦି 13 ତାରିଖ ଦିନ ପାଗ ଖରାପ ରହେ ବା ଶେଷ ମୁହୂର୍ତ୍ତରେ କୌଣସି ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ କରାଯାଏ, ତାହେଲେ ଆମକୁ ଆହୁରି ଦିନେ 2 ଦିନ ଏପରି 19 ତାରିଖ ପର୍ଯ୍ୟନ୍ତ ଆମର ସମୟ ରହିଛି, ଯୋଉଟାକି ଅନୁକୂଳ ସମୟ ଆମେ କହିପାରିବା, ଭଲ ସମୟ ମାନେ ଚନ୍ଦ୍ର ଆମର ସେତେବେଳେ ପାଖରେ ଯେଉଁ ପୋଜିସନିଂ ଠିକ୍ ଥିବ, ତ ସେଥିପାଇଁକା ଆମେ ସେଇ ୱିଣ୍ଡୋ ରଖାଯାଇଛି। ଯଦି ତାପରେ ବିଫଳ ହୁଏ, ତାହେଲେ ହୁଏତ ଆମକୁ ଆଉ 1 ମାସ ବା 2 ମାସ ସ୍ଥଗିତ ମଧ୍ୟ କରିବାକୁ ପଡ଼ିପାରେ, କିନ୍ତୁ ସେଟା ହବ ନାହିଁ ବୋଲି ମୁଁ ଭାବୁଛି। କାରଣ ସବୁ ଜିନିଷକୁ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ପରୀକ୍ଷା ନିରୀକ୍ଷଣ କଲା ପରେ ହିଁ ଇସ୍ରୋର ଚେୟାରମ୍ୟାନ୍ ନିଜେ କହିଛନ୍ତି ଯେ ଆମର 13 ତାରିଖ ରହିଛି ପ୍ରଥମ, କିନ୍ତୁ ଏହା ନୁହେଁ ଯେ 13 ତାରିଖ କହିଛନ୍ତି ମାନେ 13 ତାରିଖ ହବ। ସେ ବି ବହୁତ ସମୟରେ ନଜିର ରହିଛି, ଯୋଉଦିନ ତାରିଖ ଧାର୍ଯ୍ୟ କରାଯାଇଥାଏ ସେ ଘୁଞ୍ଚି ପାରେ। ଏପରିକି ଆପଣ ମନେ ଥିବ ଯେତେବେଳେ ପୂର୍ବରୁ ଆମେରିକାର ପଠେଇଥିଲା, ସେମାନେ 4 ଥର ଘୁଞ୍ଚେଇଲେ ଡେଟ୍, ତ ମାନେ ବହୁତ ଦିନ ପରେ ଲଞ୍ଚ କଲେ। ତେଣୁ ସେଥିପାଇଁ ଶେଷ ମୁହୂର୍ତ୍ତରେ ସବୁ ପରୀକ୍ଷା ନିରୀକ୍ଷଣ ଠିକ୍ ହେଲା ପରେ ହିଁ ଯାଇକି ଲଞ୍ଚ କରାଯାଏ। ତେବେ ସଫ୍ଟ ଲ୍ୟାଣ୍ଡିଂ କଥା ଯଦି ଆମେ କହିବା, ଅନେକ ଦର୍ଶକ ରହିଛନ୍ତି, ସେମାନଙ୍କୁ ଟିକେ ବୁଝାଇବା ଯେ ପ୍ରକୃତରେ ସଫ୍ଟ ଲ୍ୟାଣ୍ଡିଂ କ'ଣ, କାରଣ ଏହାର ଉପରେ ଗୁରୁତ୍ୱ ଦିଆଯାଉଛି ଯେ ସଫ୍ଟ ଲ୍ୟାଣ୍ଡିଂ କରିବ, ତ ଏ ସମ୍ପର୍କରେ ଟିକେ ଦର୍ଶକଙ୍କୁ ଜଣାଇବା। ଦେଖନ୍ତୁ, ମୁଁ ଯଦି ପୃଥିବୀରେ ରହି ଗୋଟେ ଟେକାଟେ ଉପରକୁ ଫୋପାଡ଼ି ଦେବି, ସେ ତଳୁ ଖସି ଆସି ପଡ଼ିଯାଉଛି, ପଡ଼ିକି ଭାଙ୍ଗି ଯାଉଛି, ତ ସେଇଟାକୁ ଆମେ କହିବା ହାର୍ଡ ଲ୍ୟାଣ୍ଡିଂ ବା କ୍ରାସ୍ ଲ୍ୟାଣ୍ଡିଂ ବୋଲି ଆମେ କହିଥାଉ। କାରଣ ସେଇଟା କ'ଣ ହେଉଛି ନା, ଆମର ପୃଥିବୀର ମାଧ୍ୟାକର୍ଷଣ ଶକ୍ତିରେ ଟାଣି ହୋଇ ଆସି ବାଡ଼େଇ ହୋଇକି ପାରିବ। ଉଡ଼ାଜାହାଜଟିଏ ଯେତେବେଳେ ଓହ୍ଲଉଛି, ସେ ଧୀରେ ଭାବରେ ଓହ୍ଲଉଛି, ଯେମିତିକି ସେଟା ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଏ। ଠିକ୍ ସେମିତି ଚନ୍ଦ୍ରପୃଷ୍ଠକୁ ଯେତେବେଳେ ଆମର ଗୋଟେ ଯାନଟେ ଯାଉଛି, ଚନ୍ଦ୍ରପୃଷ୍ଠରେ ଆମର ବାୟୁମଣ୍ଡଳ ନାହିଁ। ଯଦି ସେଠି ବାୟୁମଣ୍ଡଳ ଥାନ୍ତା, ଆମେ ଗୋଟେ ପାରାଚୁଟ୍ ବା ଯୋଉ ଆକାଶ ଛତା ଲଗେଇ ଦେଇପାରନ୍ତେ, ସେ ଧୀରେ ଭାବରେ ଚଲେଇ ପାରିଥାନ୍ତେ। କିନ୍ତୁ ସେଠି କ'ଣ ହେଉଛି, ଆମକୁ ଯେତେବେଳେ ସେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିରେ ଟାଣି ହେଇକି ଚନ୍ଦ୍ର ଆଡ଼କୁ ଆସିବ, ଆମକୁ ଠିକ୍ ସେହି ସମୟରେ ବିପରୀତ ଦିଗରେ ଗୋଟେ ଛୋଟିଆ ରକେଟ୍ ଲଗେଇବାକୁ ପଡ଼ିବ, ଯିଏକି ସେ ଚନ୍ଦ୍ର ଆମକୁ ଯେତିକି ଜୋରରେ ଟାଣୁଥିବ, ଆମେ ସେ ତାଠୁ ଟିକେ କମ୍ ଜୋରରେ ତାକୁ ଉପରକୁ ଟାଣୁଥିବା। ତ ତା ଫଳରେ କ'ଣ ହେବ ନା, ସେ ଧୀରେ ଧୀରେ ଝୁଲି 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 ଆସି ଧୀର ଭାବରେ ଯାଏ ଆସି ଓହ୍ଲେଇବ ଚନ୍ଦ୍ରପୃଷ୍ଠ, ଯାହାଫଳରେ କି ସେ ଆଉ ଭାଙ୍ଗି ଯିବନି। ତାକୁ ମାନେ ସଫ୍ଟ ଲ୍ୟାଣ୍ଡିଂ ବା ସେଫ୍ ଲ୍ୟାଣ୍ଡିଂ ବୋଲି ଆମେ କହିପାରିବା। ଯେମିତି ଉଡ଼ାଜାହାଜଟି ଆସି ଓହ୍ଲେଇ ପାରୁଛି ପୃଥିବୀ ପୃଷ୍ଠରେ, ସେଇଭଳିଆ ଗୋଟିଏ ଆମକୁ, କାରଣ ପୃଥିବୀରେ ବାୟୁମଣ୍ଡଳ ଥିବାରୁ ଆମକୁ ବହୁତ ସହାୟତା ହୋଇଛି, କିନ୍ତୁ ସେଠି ଯେହେତୁ ବାୟୁମଣ୍ଡଳ ନାହିଁ, ସେଠି ସଫ୍ଟ ଲ୍ୟାଣ୍ଡିଂ କରିବା ବହୁତ କଷ୍ଟକର କଥା। ତା ଛଡ଼ା ଚନ୍ଦ୍ର ଆମଠୁ 4 ଲକ୍ଷ କିଲୋମିଟର ଦୂର ରହିଛି, ଆମେ ଏଠୁ ନିର୍ଦ୍ଦେଶଟିଏ ଦେଲା ବେଳକୁ ଯଦି କିଛି ଭୁଲ ହେଇଯିବ ବା କିଛି ସମୟ ଟାଇମ୍ ଲାଗ୍ ହେଇଯିବ, ସେ ପଡ଼ିକିରି ଭାଙ୍ଗିଯିବାର ସମ୍ଭାବନା ଅଛି। ତେଣୁ ସେଥିପାଇଁକା ଆମର ଏଥର ବୈଜ୍ଞାନିକ ମାନେ ଗତ ଥରର ଯୋଉ ଇଏରୁ ଶିକ୍ଷା ନେଇକରି ବହୁତ ଗୁଡ଼ିଏ ସେନ୍ସର ଲଗେଇ ଦେଇଛନ୍ତି। ସେଟା ଯେତେ ଚନ୍ଦ୍ରର ନିକଟବର୍ତ୍ତୀ ହବ, ସେ ତାର ପୃଷ୍ଠଦେଶକୁ ସେ ସେନ୍ସ କରିକି ସେ କହି ଠିକ୍ ନିର୍ଦ୍ଦିଷ୍ଟ କରିପାରିବ ଯେ ନାଇଁ ଏଇଠି ଓହ୍ଲେଇବା ଠିକ୍ ହବ ବା ଏତିକି ବେଗରେ ଗଲେ ଠିକ୍ ହବ। ସବୁ ଜିନିଷ ପାଖାପାଖି ଅଟୋମେଟେଡ୍ ଏଥର ହେଉଛି, ତେଣୁ ସେଥିପାଇଁକା ଆମେ ଆଶା କରିବା ଯେ ସେ ନିଶ୍ଚିନ୍ତ ଭାବରେ ଯେ ସଫଳତାର ସହିତ ଆମେ ଧୀର ଭାବରେ ଲ୍ୟାଣ୍ଡିଂ କରିବା, ଯେଉଁଟାକି ଆମେ ସଫ୍ଟ ଲ୍ୟାଣ୍ଡିଂ ବୋଲି ଆମେ କହୁଛେ। ଆଉ ସେଇଟା ହେଉଛି ଆମର ଏଇ ଚନ୍ଦ୍ର ଅଭିଯାନର ପ୍ରମୁଖ ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ଆଉ ମୁଖ୍ୟ ଲକ୍ଷ୍ୟ ବୋଲି ଆମେ କହିପାରିବୁ। କାରଣ ଭାରତ ବର୍ତ୍ତମାନ ତାର ନିଜର ଜ୍ଞାନକୌଶଳ ଦ୍ୱାରା ନିଜକୁ ପ୍ରତିପାଦିତ କରିବାକୁ ଚାହୁଁଛି ଯେ ଆମେ ବିଶ୍ୱର ଚତୁର୍ଥ ରାଷ୍ଟ୍ର ଭାବରେ ଯାଇ ଗୋଟେ ଜିନିଷ ସଫ୍ଟ ଲ୍ୟାଣ୍ଡିଂ କରିପାରିବା ଚନ୍ଦ୍ର ପୃଷ୍ଠରେ। ତେଣୁ ସେଇଟା ନିଶ୍ଚିନ୍ତ ଭାବରେ ଆମ ପାଇଁକି ଗୋଟେ ବଡ଼ ଗୌରବର ବିଷୟ ହେବ, ଭାରତ ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ଗୌରବର ବିଷୟ ହେବ। ନିହାତି ଅନେକ ଗୁଡ଼ିଏ କଥା ମଧ୍ୟ ଜାଣିବାର ଅଛି, କିନ୍ତୁ ଯଦି ଦେଖିବା ଯେ ମୁଖ୍ୟ କ'ଣ ଟାର୍ଗେଟ୍ ରହିଛି, ଯେମିତିକି ଆମେ କହୁଥିଲେ ଯେ ପୃଥିବୀରେ ଭୂମିକମ୍ପ ଯେମିତି ହେଉଛି, ଚନ୍ଦ୍ରରେ କିଭଳି କମ୍ପନ ହେଉଛି, ଏସବୁ ପ୍ରସଙ୍ଗ ବି ରହିଛି ଯାହାକୁ ଜାଣିବା ପାଇଁ ବୈଜ୍ଞାନିକମାନେ ଚାହୁଁଛନ୍ତି। ଦେଖନ୍ତୁ, ଆମର ଭାରତର ଯୋଉ ଚନ୍ଦ୍ରଯାନ 3 ମୁଖ୍ୟ ଲକ୍ଷ୍ୟ ହେଲା, ପ୍ରଥମ ଲକ୍ଷ୍ୟ ଏବଂ ପ୍ରମୁଖ ଲକ୍ଷ୍ୟ ହେଲା ସଫ୍ଟ ଲ୍ୟାଣ୍ଡିଂ। କାରଣ ଗତ ଥର ଆମେ 2 ଥର ଗତ ମାନେ
ଚନ୍ଦ୍ରୟାନ 1ରେ ଏବଂ ଚନ୍ଦ୍ରୟାନ 2ରେ ଆମେ ସଫଳତାର ସହିତ ଚନ୍ଦ୍ର ଚାରିପଟେ ବୁଲି ପାରିଥିବା, ତେଣୁ ଅର୍ବିଟର ଆମର ଠିକ୍ ଅଛି। କ୍ରାସ୍ ଲ୍ୟାଣ୍ଡିଂ ମଧ୍ୟ 2 ଥର ଆମର ହେଇସାରିଲାଣି, ପ୍ରଥମ ଥର କ୍ରାସ୍ ଲ୍ୟାଣ୍ଡିଂ ଜାଣିକି ଆମେ କରିଥିଲେ, ଦ୍ୱିତୀୟ ଥର ଅଜଣତାରେ କ୍ରାସ୍ ଲ୍ୟାଣ୍ଡିଂ ହେଲା, କିନ୍ତୁ ତୃତୀୟ ଥରରେ ଆମର ପ୍ରଥମ ଲକ୍ଷ୍ୟ ରହିଛି ସଫ୍ଟ ଲ୍ୟାଣ୍ଡିଂ। ସେଇଟା ହେଲା ପରେ ତା ଭିତରେ ଗୋଟେ ଛୋଟ ଗାଡ଼ିଟେ ବାହାରିବ, ଆଉ ଗାଡ଼ିଟା ସେ ରୋଭର ଯାହାକୁ ଆମେ କହୁଛେ ସେଇଟା ଚନ୍ଦ୍ରପୃଷ୍ଠରେ ଚାଲିବ, ସେଇଟା ହେଉଛି ଆମର ଦ୍ୱିତୀୟ ଲକ୍ଷ୍ୟ। ତ ସେଇଟା ମଧ୍ୟ ଗୋଟେ ଆମକୁ ପ୍ରତିଷ୍ଠିତ କରିପାରିବ ଅନ୍ୟ ଦେଶମାନଙ୍କ ସହିତ, ଯେ ଚନ୍ଦ୍ରପୃଷ୍ଠରେ ଆମେ ଗୋଟେ ଗାଡ଼ିଟେ ଚଲେଇ ପାରିଲୁ। ତାପରେ ତୃତୀୟ ଲକ୍ଷ୍ୟ ରହିଛି ଯେ ସେଇ ଗାଡ଼ିଟି ଅତି ଛୋଟ, ଆପଣ ଭାବନ୍ତୁନି ଗୋଟେ ବିରାଟ ବଡ଼ ଜିନିଷ ରହୁଛି, ଗାଡ଼ିଟେ ହେଉଛି 27-28 କିଲୋମିଟର କିଲୋ ଓଜନର ଗୋଟେ ଗାଡ଼ିଟେ, ସେ ଧୀରେ ଧୀରେ ଚନ୍ଦ୍ରପୃଷ୍ଠରେ ବୁଲିବ ଆମେ ଆଶା ଏବଂ କରିବା ଯେ ଏଇ ମିଶନ ସଫଳ ହେଉ ଏବଂ 13ରୁ 19 ଯାଏ ସମସ୍ତଙ୍କର ନଜର ରହିବ ଯେ କିଭଳି ଭାବରେ ମିଶନ ସଫଳ ହେଉଛି ଚନ୍ଦ୍ରଯାନ 3। ବହୁତ ବହୁତ ଧନ୍ୟବାଦ।